Hi friends, good morning and welcome back to my channel. I am Sofi, Sagat Kurchi upon one my channel, the Pride of Odisha. Friends, I am going to share Sunday blog. से आज बहुत शीघ्र उठिगला कहीं ना कल सन्ध्या सतटू से उपड़ा आज सका पांचटा रू उठी जा देखिले सरप्राइज आज मॉर्निंग वॉक रे किया आसी छी मो सहित ईसा आसी छी मामा सहित फ्रेंड्स देखन हम घर साइड रेटा कोन आपनो गेस करले गेस करन तो गोटे सेकंड परे मु कहो छी कमेंट सेक्शन लिखु थिवे होइका एडा हो छी एक्चुअली स्मशान गुरा पेडल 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 हाँ पेडल नो हाँ पेडल आस्ते हाँ यस यस गुड जॉब यस यस सिक्योला इसे हाँ यस इसे सिक्योला हाँ चला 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 No, down, up, down, up, down. No, pedal, pedal, go to rock. Isa, pedal, go to rock. Isa, mama, cycle, go to rock. Isa, neither would you bow you, G. Isa, neither would you bow you, G. Isa, cycle, go to rock. Isa, Isa. फ्रेंड्स कल मुझे दुई बेचारा देखिक मानते इमोशनाल आई जस्ट कान स्टॉप माय सेल्फ थिंकिंग अबाउट सो चांसिंग मास्टर ଆପଣଙ୍କର ଇଣ୍ଡିଆ ବଜାରରୁ $500 ସପିଂ ହେଇଛି ଆଜି ସବୁ ଜାଗା କଥାରେ ଫୁଣି ଧରିକି ପଳେଇ ଆସିଛନ୍ତି ତ ଦେଖନ୍ତୁ ଏତେ ଗେଞ୍ଜି ଗେଞ୍ଜି ରଖୁଛନ୍ତି ଆପଣ କମ୍ ଦିଶୁଥିବ ବହୁତ ଗ୍ରୋସରୀ ଆସିଛି ଆଉ ଏତେ ଦେଖିବାକୁ ମୋର ପେସେନ୍ସ ନାହିଁ ସାନିଟାଇଜ୍ କରିବି ଆଜ୍ଞା ସେଥିଲାଗି ଖାଲି ଓଭରଅଲ୍ ଦେଖେଇ ଦେଉଛି ଆପଣଙ୍କୁ ଅଳ୍ପ କିଛି କିଛି ଆପଣଙ୍କୁ ଦେଖେଇ ଦେଉଛି ଯେଉଁଟା ହାତରେ ପଡ଼ିଲା
ପିଜ୍ଜାର ଆଣିଛନ୍ତି, ମାନେ ପିଜ୍ଜା ବ୍ରେଡ଼୍, ଏଥିରେ ଗୋଟେ ପ୍ୟାକେଟ୍ରେ ଦୁଇଟା ରହୁଛି, ତ ସେ ଏମିତି ଦୁଇଟା ପ୍ୟାକେଟ୍ ଆଣିଛନ୍ତି। ଆକ୍ଚୁଆଲି ମୋ ପିଜ୍ଜା ସବୁ ହେଇଥିଲେ ପିତା ବ୍ରେଡ଼୍, ସେ ଏକାଥରେ ପିଜ୍ଜା ବ୍ରେଡ଼୍ ଧରିକି ଆସିଛନ୍ତି। ଆଉ ଆଜିକାର ଭେଜ୍ ଲଞ୍ଚ, ମୋ ପିଜ୍ଜା ଶୁଣିଲେ ମୁଁ ବହୁତ ନନ୍ଭେଜ୍ ଖାଉଛି, ତ ଆଜି ଆମର ପୁରା ସିମ୍ପଲ୍ ଭେଜ୍, ଭାତ, ଡାଲି ଆଉ ଏଇଟା କ'ଣ ଆପଣଙ୍କର ଲାଉରାଇ, ମୋ ବୋଉ ଲାଉରାଇ ବହୁତ ସୁନ୍ଦର କରେ, ଏଇଟା ମୋତେ ବହୁତ ଭଲ ଲାଗେ, ଲାଉରାଇ ଆମ୍ବ। ମାନେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଭେଜ୍ ଲଞ୍ଚ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଶୋଇକି ଉଠି ସାରିଲା ପରେ ହିସାବକୁ ଖୁଆଇ ସାରିକି ଏବେ ଆସିଲି କିଚେନ୍କୁ। ଆଜି ଆପଣମାନଙ୍କ ସହିତ ସେୟାର୍ କରୁଛି ମୁଁ କଷ୍ଟାର୍ଡ଼ କେକ୍। ଆପଣଙ୍କୁ ଲାଷ୍ଟ ଟାଇମ୍ କଷ୍ଟାର୍ଡ଼ ଫ୍ରୁଟ୍ କଷ୍ଟାର୍ଡ଼ ସେୟାର୍ କରିଥିଲି ରେସିପି, ଆଜି କଷ୍ଟାର୍ଡ଼ କେକ୍ ସେୟାର୍ କରୁଛି। ସେଥିଲାଗି ମୁଁ 1/4 କପ୍ର ବ୍ରାଉନ୍ ସୁଗାର ନେଇଛି, 1/4 କପ୍ର ଅଲିଭ୍ ଅଏଲ୍ ନେଇଛି, ଆପଣମାନେ ବ୍ରାଉନ୍ ସୁଗାର ହ୍ୱାଇଟ୍ ସୁଗାର ନେଇପାରିବେ। ତାପରେ ମୁଁ ଏଠି ଆଡ଼୍ କଲି 1/2 କପ୍ର ଅଟା, ଆପଣମାନେ ଅଟା ବଦଳରେ ମଇଦା ନେଇପାରିବେ, ଆଉ ମାନେ 1/4 କପ୍ର ଆପଣଙ୍କର ନେଲି କଷ୍ଟାର୍ଡ଼ ପାଉଡ଼ର। ତାପରେ ଅବିକା ମୁଁ ନେବି 1/2 କପ୍ର ଅର୍ଗାନିକ କସ୍କର ଅର୍ଗାନିକ ମିଲ୍କ, ଆକ୍ଚୁଆଲି ମୁଁ ଏଠି ହୋଲ୍ ମିଲ୍କ ନେଉଛି, ହୋଲ୍ ମିଲ୍କଟା ଟିକିଏ ଭଲ ଲାଗେ। ଆଉ ୟାପରେ ମୁଁ କିଛି କାଜୁ ବି ନେଉଛି, କାଜୁ ଟିକିଏ ମଝିରେ ମଝିରେ ଗୋଟେ ଗୋଟେ ବାଇଟ୍ ଆସିଲେ ବହୁତ ଲାଗେ, କାଜୁ କିନ୍ତୁ ପୁରା ଅପ୍ସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ ଆପଣମାନେ ନା କଲର୍ କେକ୍ର ବହୁତ ଭଲ ଆସିବା ପାଇଁକା ଆପଣ ଯଦି ଚାହିଁବେ ମଇଦା ଆଉ ହ୍ୱାଇଟ୍ ସୁଗାର ୟୁଜ୍ କରନ୍ତୁ। ଯେଉଁ ପାନ ଦୋକାନମାନଙ୍କରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ କେକ୍ ବିକ୍ରି ହୁଏନି, ବହୁତ ଟେଷ୍ଟି ଲାଗେ, ଏଇଟା ସେମିତି ଆକ୍ଚୁଆଲି ପୁରା ସେମିତି ଲାଗିବ। ଏବେ ମୁଁ ଗ୍ରାଇଣ୍ଡ ମାରି ସାରିକିନା ମୁଁ 1/2 ଟେବୁଲ ସ୍ପୁନ୍ର ବେକିଂ ପାଉଡ଼ର ନେଲି, ଆଉ 1/4 ସରି ଟେବୁଲ ସ୍ପୁନ୍ ନାହିଁ ଟିସ୍ପୁନ୍, 1/4 ଟିସ୍ପୁନ୍ର ଆପଣଙ୍କର ବେକିଂ ସୋଡ଼ା ନେଲି। ବେକିଂ ସୋଡ଼ା ଯେତିକି ନେବେ ତା ଡବଲ୍ ବେକିଂ ପାଉଡ଼ର ନେବେ, ତ ମୁଁ 1/2 ଟିସ୍ପୁନ୍ ବେକିଂ ପାଉଡ଼ର ନେଲି, ଏଠି 1/2 ଟିସ୍ପୁନ୍ ବେକିଂ ସୋଡ଼ା ନେଲି, ପୁଣି ଆଉ ଗୋଟେ ଗ୍ରାଇଣ୍ଡ ମାରିଦେବି, ତାପରେ ତାକୁ ଟିନ୍ରେ ପକାଇକିନା ବେକ୍ କରିନେବା। ଠିକ୍ ଅଛି, ତ ଟିନ୍ରେ ମୁଁ ଅବିକା ଗ୍ରେଜ୍ କରିନେଉଛି ତେଲରେ, ତାପରେ ଡାଳିବା ସେ ବ୍ୟାଟର୍କୁ। ତାପରେ 375 ଡିଗ୍ରୀ ପ୍ରିହିଟ୍ କରିବେ ଓଭନ, ତାପରେ ଆପଣ 25-30 ମିନିଟ୍ ପରେ ଚେକ୍ କରିବେ କେକ୍ ହେଇଯାଇଥିବ। କ'ଣ ହଉଛି ଇସା, କ'ଣ ୱେଟ୍ କରୁଛି ଇସା, କ'ଣ ୱେଟ୍ କରୁଛି? ଏମିତି ଭଲ ଲାଗିଲା ଡେଲି ତାହେଲେ ମାମା ବନେଇଦ। ତ ଫ୍ରେଣ୍ଡସ୍, ମୋର କଷ୍ଟାର୍ଡ଼ କେକ୍ ବନିକି ରେଡ଼ି, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ କେକ୍ଟା କେମିତି ହେଇଛି। ଠିକ୍ ଅଛି, ମଇଦା ୟୁଜ୍ କରିଥିଲେ ଆଉ ହ୍ୱାଇଟ୍ ସୁଗାର ୟୁଜ୍ କରିଥିଲେ ପୁରା ୟେଲୋ ହେଇଥାନ୍ତା, ଆହୁରି ସୁନ୍ଦର ଦେଖା ହେଇଥାନ୍ତା, ବଟ୍ ଚଳିବ। ବାକି ସିରିୟସ୍ଲି ବହୁତ ୟମି ହେଇଛି ଆଉ ବହୁତ ସଫ୍ଟ ହେଇଛି, ଆଉ ମଝିରେ ମଝିରେ ଯେଉଁ କାଜୁର ବାଇକ୍ ପଡ଼ିଛି ନା, ବହୁତ ୟମି ଲାଗୁଛି। ଆପଣ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ହାଇ ଫ୍ରେଣ୍ଡସ୍, ଅବିକା ଇଭିନିଂ ହେଇଛି, ୟେସ୍ ମୁଁ ୟେସ୍, ତ ଆମେ ରାତି 8 ହେଲାଣି, ଇଶାକୁ ବସ୍ ଦେଖାଉଛି ସାଇକ୍ଲିଂ କରିବାକୁ ଅଣେଇଛି, ଇଶା ସାଇକ୍ଲିଂ କରୁଛି, ପାଗ ତଥାପି ଦେଖନ୍ତୁ ରାତି 8 ହେଲାଣି କେମିତି ହେଇଛି। ମାନେ ଅବିକା ଆମର ଏଠି ସଣ୍ଡେ ରାତି 8 ହେଇଛି,
ତେବେ ଯାଇକିରି ଅଳ୍ପ ସମୟ ପାଇଁ ହିଁ ଆସିଛି, ୟାପରେ ଯାଇକି ସନ୍ଧ୍ୟା ଦେବି। ମିଶାକୁ ଟିକେ ବାହାରକୁ ନ ଆଣିଲେ ତାର ମୁଣ୍ଡ ଖରାପ ହେଇଯାଏ, ବାହାର ବାହାର ହଉଥାଏ, ଟିକେ ବାହାରକୁ ଆସିଗଲେ ତାର ଠିକ ଖୁସି ହେଇଯାଏ, ତାପରେ ଘରେ ଯାହା କହିଲେ ଶୁଣେ, ନହେଲେ ନାହିଁ ପୁରା ଚିଡ଼ଚିଡ଼ ହେଇଯାଏ, ତାକୁ ଆଣିବାକୁ ପଡ଼େ। ମୋତେ ଜଣେ ସବସ୍କ୍ରାଇବର ମିନତୀ ପ୍ରଧାନ ସେ ମୋତେ ପଚାରିଥିଲେ, ଦିଦି ୟୁଏସ୍ରେ ଗାଡ଼ି କେମିତି କ'ଣ ଚଲାଯାଏ, ଆପଣ କେମିତି ଚଲାନ୍ତି? ୟୁଏସ୍ରେ ଗାଡ଼ିର ରୁଲ୍, ଡ୍ରାଇଭିଂ ରୁଲ୍ସ ବହୁତ ଷ୍ଟ୍ରିକ୍ଟ, ଆପଣଙ୍କୁ ପୁରା ଫଲୋ କରିବାକୁ ପଡ଼ିବ। ଆଉ ଏଠି ଡ୍ରାଇଭିଂ ଲାଇସେନ୍ସ ବି ଇଜିରେ ମିଳେନି, ମାନେ ଟିକେ କ'ଣ ଭୁଲଭାଲ କରିବେ ଆପଣଙ୍କୁ ଫେଲ୍ କରିଦିଅନ୍ତି। ତ ବେସିକାଲି ଆପଣଙ୍କର ଡ୍ରାଇଭିଂ ଷ୍ଟିଅରିଂ ଜାଗା ଆପଣଙ୍କର ଏଠି ରାଇଟ୍ ସାଇଡ଼୍ରେ ଥାଏ, ଇଣ୍ଡିଆରେ ଆମର ଲେଫ୍ଟ ସାଇଡ଼୍ରେ ଥାଏ। ଇଣ୍ଡିଆରେ ଆମେ ବାଁ ସାଇଡ଼୍ରେ ଚାଲୁ, ଡାହାଣ ସାଇଡ଼୍ରେ ଗାଡ଼ି ଚଲାନ୍ତି, ଏଠି ପୁରା କମ୍ପ୍ଲିଟଲି ଓଲଟା। ଆପଣ ଏଠି କ'ଣ କହିଲେ ଲେଫ୍ଟ ସାଇଡ଼୍ରେ ଗାଡ଼ି ଚଲାନ୍ତି, ତାପରେ ଆପଣଙ୍କର ହାଇୱେ ଗୁଡ଼ାରେ ଆପଣଙ୍କର ଯେତିକି ସ୍ପିଡ୍ ଲିମିଟ୍ ଥାଏ ସେତିକି ହିଁ ଚଲାଇବାକୁ ପଡ଼େ। 5 ଭିତରେ ଆପଣ କମ୍ ବେଶୀ କରିପାରିବେ, ସପୋଜ୍ ସ୍ପିଡ୍ ଲିମିଟ୍ ଅଛି 75 ମାଇଲ୍ସ ପର୍ ଆୱାର ଅଛି, ତ ଆପଣ 70 ଯଦି କମ୍ କରିକି ଚଲାଉଛନ୍ତି ତାହେଲେ 70 ଭିତରେ ଚଲାଇବେ, 70 ମାଇଲ୍ସ ପର୍ ଆୱାର। ଆଉ ଯଦି ବେଶୀ କରିକି ଚଲାଉଛନ୍ତି 75 ଅଛି, ତ ଆପଣ 5 ବେଶୀ କରିକି ଚଲାଇ ପାରିବେ, ଯେଉଁଟାକି 80 ମାଇଲ୍ସ ପର୍ ଆୱାର ଚଲାଇ ପାରିବେ। ବଟ୍ ତାଠାରୁ ବେଶୀ ଜୋରରେ ଚଲାଇଲେ କି ତାଠାରୁ ବେଶୀ କମ୍ ଚଲାଇଲେ ଆପଣଙ୍କୁ ପୋଲିସ ଟିକେଟ୍ ଦିଏ। ଆପଣଙ୍କୁ ଯଦି ବହୁତ ବେଶୀ ଚଲାଉଥିବେ ସେ ଅନୁସାରେ ଟିକେଟ୍ ଦିଏ। ଆମେ 2 ଥର ଏମିତି ଟିକେଟ୍ ପାଇଛୁ, ଇଏ 2 ଥର ଯାକ ଆମେ ଗୋଟେ ହ୍ୟୁଷ୍ଟନ୍ ନ କୁଆଡ଼େ ଯାଇଥିଲୁ, ହ୍ୟୁଷ୍ଟନ୍ ଆମେ ଯେଉଁ ଯାଇଥିଲୁ 70 ଥିଲା ସ୍ପିଡ୍ ଲିମିଟ୍, ଇଏ 85 ଚଲାଉଥିଲେ, ଯେଉଁଟାକି 15 ମାଇଲ୍ସ ଅଧିକ ଚଲାଉଥିଲେ, ତ ସେଇଠି ଆମକୁ $200-$300 ଫାଇନ୍ ଲାଗିଥିଲା। ଆଉ ବହୁତ କେସ୍ରେ ସେମାନେ ଫାଇନ୍ ନେଲେ ବି ଆପଣଙ୍କୁ କ୍ଲାସ୍ ନେବାକୁ ପଡ଼େ, କିଛି ସେସନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ଡ୍ରାଇଭିଂ ସ୍କୁଲ୍ରେ, ମାନେ ଆଉଥରେ ସେମାନେ କହନ୍ତି କି ଯାଇକିରି କିଛି ସେସନ୍ ନିଅନ୍ତୁ, ଅନ୍ଲାଇନ୍ ବି ଆପଣ ନେଇପାରିବେ, ତାପରେ ଯାଇକିନା ସେମାନେ ଆପଣଙ୍କର ମାନେ ସେ ଟିକେଟ୍ ମାନେ ଭଏଡ଼୍ ହୁଏ, ଏମିତି ସବୁ ରୁଲ୍ସ ଅଛି। ଆଉ ଏଠି ହ୍ୱାଇଟ୍ ଲାଇନ୍ସ ଥାଏ ଆପଣଙ୍କର ରୋଡ୍ ସାଇଡ଼୍ରେ, ହ୍ୱାଇଟ୍ ଲାଇନ୍ସ ଯଦି ବ୍ରେକେଜ୍ ଅଛି ମାନେ ବ୍ରେକ୍ ଦେଇ ହ୍ୱାଇଟ୍ ଲାଇନ୍ସ ଅଛି, ତାହେଲେ ଆପଣ ଲେନ୍ ଚେଞ୍ଜ କରିପାରିବେ। ଯଦି ହ୍ୱାଇଟ୍ ଲାଇନ୍ସ ପୁରା ସଲିଡ଼୍ ଅଛି ଆପଣ ଲେନ୍ ଚେଞ୍ଜ କରିପାରିବେନି। ଆଉ ଯଦି ୟେଲୋ ଲାଇନ୍ସ ଅଛି ମାନେ ସେପଟୁ ଆସୁଥିବ ଗାଡ଼ି, ଟୁ ୱେଜ୍ ଗାଡ଼ି ମାନେ ସେପଟୁ ଆସୁଥିବ ମାନେ ଟୁ ୱେ ଗାଡ଼ି ମାନେ ସେ ସାଇଡ଼୍ରୁ ଆସୁଥିବ ଏ ସାଇଡ଼୍ରେ ଯାଉଥିବ, ଟୁ ୱେଜ୍ ଗାଡ଼ି। ଆଉ ଯଦି ୟେଲୋ ସଲିଡ଼୍ ଅଛି ଆପଣ କେବେ ବି ସେପଟେ ଲେନ୍ ଚେଞ୍ଜ କରିପାରିବେ ନାହିଁ, ପୁରା ମନା। ଆଉ ଏମିତି ଅଲଗା ଅଲଗା ରୁଲ୍ସ ଅଛି ବହୁତ ଗୁଡ଼େ। ଆପଣଙ୍କର ସ୍କୁଲ ଏରିଆରେ ଆପଣ 15 ମାଇଲ୍ସରୁ ଅଧିକ ଚଲାଇ ପାରିବେନି, ସେଇଟା ବହୁତ ଷ୍ଟ୍ରିକ୍ଟଲି ସେମାନେ ମାନନ୍ତି। ମୋର ଆକ୍ଚୁଆଲି ଥାଏ ମନେ ପଡ଼ୁନି, କିଛି ଯାହା ମନେ ପଡ଼ୁଛି କହୁଛି। ଆଉ ଷ୍ଟପ୍ ସାଇନ୍ ଯେଉଁଠି ଥାଏ ନା ସେଠି ଆପଣଙ୍କୁ ଗାଡ଼ି ପୁରା କମ୍ପ୍ଲିଟଲି ଷ୍ଟପ୍ କରିବାକୁ ପଡ଼ିବ। ଆପଣ ଯୁଆଡ଼େ ଯେତେ ଫାଷ୍ଟରେ ଚଲାନ୍ତୁ, ଯେତେ ଫାଷ୍ଟରେ ଥାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ଗାଡ଼ି କମ୍ପ୍ଲିଟ ଗୋଟେ ଷ୍ଟପ୍ କରିବାକୁ ପଡ଼ିବ, ତାପରେ ଆପଣ ଗାଡ଼ି ଷ୍ଟାର୍ଟ କରିବେ ଷ୍ଟପ୍ ସାଇନ୍ ଯଦି ଥିବ। ତ ଏମିତିଆ ଆଉ ଗୋଟେ ଗୋଟେ ଜାଗାରେ ନା ସିଗ୍ନାଲ୍ସ ନଥାଏ, ମାନେ ଏମିତି 4 ୱେଜ୍ ଥାଏ, ଅଲ୍ୱେଜ୍ ଥାଏ, ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ଗାଡ଼ି ଫାଷ୍ଟରେ ଆସୁଛି ତାକୁ ଆପଣ ଫାଷ୍ଟରେ ଛାଡ଼ିବେ। ସପୋଜ୍ ଫ୍ରଣ୍ଟରେ ଏ ସାଇଡ଼୍ରେ 4 ଦିଗରୁ ଆପଣ ଦେଖିବାକୁ ପଡ଼ିବ ଯେ କେଉଁ ଗାଡ଼ିଟା ଫାଷ୍ଟରେ ଆସୁଛି ତାକୁ ଫାଷ୍ଟରେ ଛାଡ଼ିବେ, ଆପଣ ତାପରେ ଯିବେ, ଅଲ୍ୱେଜ୍ ଷ୍ଟପ୍ ଥାଏ ସେଇଟା। ଆଉ ଆପଣ ରେସିଡ଼େନ୍ସିଆଲ୍ ଏରିଆ ଗୁଡ଼ାରେ ଆପଣ କମ୍ 15 ମାଇଲ୍ସରେ ଚଲାଇବେ, କିନ୍ତୁ ସ୍କୁଲ ଏରିଆରେ ଆପଣ ଯଦି ନ ଚଲାଇବେ ନା ବହୁତ ବଡ଼ କେସ୍ ହେଇଯିବ। ଆଉ ଏଠି ସବୁଠୁ ବଡ଼ ରୁଲ୍ସ ଅଛି ଆପଣଙ୍କର ଯଦି ଡ୍ରାଇଭିଂ କରୁଛନ୍ତି ଆଉ ଯଦି ପିଇଥିବେ ନା ଆପଣଙ୍କ ଫେଲୋନି କେସ୍ ଲାଗିଯାଏ, ମାନେ କ୍ରିମିନାଲ୍ କେସ୍ ଲାଗିଯାଏ, ସେଟା ବହୁତ ଡେଞ୍ଜରସ୍। ମାନେ ୟାଙ୍କର ଗୋଟେ ମୁଁ ଗୋଟେ ଇନ୍ସିଡେଣ୍ଟ କହୁଛି, ୟାଙ୍କର ଗୋଟେ ସାଙ୍ଗଟେ ସେ ଫ୍ୟାମିଲି ନେଇକି ନ୍ୟୁ ଇୟର୍ ପାର୍ଟିରୁ ଫେରୁଥିଲା, ତ ତାଙ୍କର ଗୋଟେ ଫ୍ରଣ୍ଟ ଲାଇନ୍ ହେଡ଼୍ଲାଇନ୍ସ କ'ଣ ହେଡ଼୍ଲାଇଟ୍ ଖରାପ ଥିଲା, ତ ପୋଲିସ ଆସିଥିଲା ଆକ୍ଚୁଆଲି ହେଡ଼୍ଲାଇଟ୍ସ ଦେଖିବାକୁ ଯେ କାହିଁକି ଖରାପ ଅଛି, ତ ନ କରିକି ପଚାରିବାକୁ। ବଟ୍ କ'ଣ ହେଲା କି ତ ପୋଲିସ ଆକ୍ଚୁଆଲି ଆସିଥିଲା କି ପଚାରିବାକୁ ଯେ ହେଡ଼୍ଲାଇଟ୍ସର କ'ଣ ପ୍ରୋବ୍ଲେମ୍ ଅଛି, ବଟ୍ ଯେତେବେଳେ ଝରକା ମାନେ ୱିଣ୍ଡୋଜ୍ ଓପନ୍ ହେଲା ନା ସେ ସ୍ମେଲ୍ ହୋଇଯାଉଥିଲା ଯେ ସେ ଡ୍ରିଙ୍କ୍ କରିଥିଲେ ବୋଲି ତାଙ୍କ ସ୍ୱାମୀ, ତ ସେମାନେ ନା ଏଠି ଫେଲୋନି କେସ୍ ଲଗାଇଥିଲେ। ମାନେ ଆପଣ ଯଦି ଡ୍ରାଇଭିଂ ୱିଥ୍ ଡ୍ରିଙ୍କିଂ କରିଥିବେ ନା ଏଠି ଗୋଟେ ବହୁତ ବଡ଼ କ୍ରିମିନାଲ୍ କେସ୍ ଲାଗିଯାଏ, ମାନେ ତାଙ୍କର ଜବ୍ କଲା ସବୁ ଗଲା ପୁରା ଡିପୋର୍ଟ କରିଦେଲେ।
ଆଉ କେଉଁଠି ବି ଆପଣ ଏଠି ଯଦି ଫେଲୋନି କେସ୍ ଯେଉଁଟାକି ଆପଣଙ୍କର କ୍ରିମିନାଲ୍ କେସ୍ ଲାଗିଯିବ ନା, ଆପଣଙ୍କୁ କେହି ବି ଜବ୍ ଦେବେନି, ପୁରା ରେକର୍ଡ଼ ହେଇଯିବ ଡେଟାବେସ୍ରେ ସବୁଆଡ଼େ। ତ ଆଉ କେହି ବି କେଉଁଠି ବି ଆପଣଙ୍କୁ ଜବ୍ ମିଳିବା ବହୁତ କଷ୍ଟ। ରୁଲ୍ସ ବହୁତ ହି ଷ୍ଟ୍ରିକ୍ଟ ଅଛି ଏଠି, ବହୁତ ମାନିକି ଚାଲିବାକୁ ପଡ଼େ। ଏଠି ଗାଡ଼ି ଚଲାଇବା ବହୁତ ସହଜ, କିନ୍ତୁ ସବୁ ଯାକ ରୁଲ୍ସ ମାନିକି ଚଲାଇବାଟା ସେଇଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ଟିକେ ଯେଉଁମାନେ ନୂଆ ନୂଆ ଶିଖୁଥିବେ ବହୁତ କଷ୍ଟ ଲାଗିବ। ତାପରେ ଆକ୍ୱେଣ୍ଟେଡ୍ ହେଇଗଲେ ସବୁ ଯାକ ରୁଲ୍ସ ପୁରା ମୁଖସ୍ଥ ହେଇଯାଏ, ଯେତେବେଳେ ଆଉ କିଛି ଲାଗେନି। କିନ୍ତୁ ଯେତେବେଳେ ନୂଆ ନୂଆ ଚଲାଉଥିବେ ନା, ସବୁ ଯାକ ରୁଲ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତ ସେଇଟା ଭାରି ଡିଫିକଲ୍ଟ ଲାଗେ। ତ ଏମିତି ହିଁ ଚାଲନ୍ତୁ। ଇଶାନା କରୋନା ରୁଲ୍ସ ଏତେ ସବୁ ତାର ମନେ ରହିଗଲାଣି, କୁଆଡ଼େ ବି ବାହାରକୁ ଯାଇଥିବ ଯେ ଘରକୁ ଆସି ପହଞ୍ଚିଲେ କହିବେ ସାଞ୍ଜାଜସ୍ ମାନେ ସାନିଟାଇଜ୍, ଆଉ ବାହାରକୁ ଗଲା ମାନେ ତାର ମନେ ହେଉଛି କ'ଣ ମାସ୍କ କହିପାରେନି, ପୁରା ମାସ୍କ ମମି ଫେସ୍ ମାସ୍କ ଏମିତି କହୁଛି। ତାକୁ ପୁରା ଆକ୍ୱେଣ୍ଟେଡ଼୍ ହେଇଗଲାଣି ସେ, ଇଭିନ୍ ତାର ଜୋତା ବଗେରା ବି ଯଦି ଘରକୁ ଆଣେ ମୁଁ ସାନିଟାଇଜ୍ କରେ, ସେ ଭଲ ଜୋତାଟା ବି କହିବ ମାମା ସାନିଟାଇଜ୍ କର। ଅପ୍ ଆଣ୍ଡ ଡାଉନ୍